ନୂଆ ପିସିସି ଆଣିବେ କି ପରିବର୍ତ୍ତନ, ସତାକୁ ଫେରିବ କି କଂଗ୍ରେସ, କାମ ଦେବ କି ନୂଆ ପିସିସିଙ୍କ ଦିଲ୍ଲୀ ଗସ୍ତ। ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ନବକଳେବର ହେବାକୁ ଯାଉଛି। ସମ୍ପୂର୍ଣ୍ଣ ସଂଗଠନକୁ ସଜାଡ଼ିବା ସହିତ ଦଳକୁ ମଜବୁତ କରିବାକୁ ସ୍ଥିର କରିଛନ୍ତି ନୂଆ ପିସିସି ସଭାପତି ଶରଦ ପଟ୍ଟନାୟକ। ଏଥିସହ ଶରଦ ପୁଣି ପିସିସି ମଙ୍ଗ ଧରିବା ପରେ ଦଳକୁ ଶୃଙ୍ଖଳା ଫେରିଥିବା ଚର୍ଚ୍ଚା ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ବ୍ରଜରାଜନଗର ନିର୍ବାଚନର ଫଳାଫଳ। ଆଭ୍ୟନ୍ତରୀଣ କଳହ ଭୁଲି ଶରଦଙ୍କ ନେତୃତ୍ୱରେ ଦଳର ବହୁ ନେତା ଏକାଠି ହୋଇ ବ୍ରଜରାଜନଗର ଉପନିର୍ବାଚନ ମଇଦାନରେ ପ୍ରଚାର ଓ ପ୍ରସାର କରୁଥିବା ଦେଖିବାକୁ ମିଳିଥିଲା, ଯାହାର ଫଳସ୍ୱରୂପ ସେଠାରେ ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ସେପଟେ ଦଳର ବହୁ ନେତା ଏବେ ବି 2024 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ସହ ଏକାଠି ଲଢ଼ିବେ ବୋଲି ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ତେବେ ଆଗାମୀ କିଛି ଦିନରେ ଅର୍ଥାତ୍ ଜୁନ୍ 10 ତାରିଖରେ କଂଗ୍ରେସର ନୂଆ ପିସିସି ସଭାପତି ଶରଦ ପଟ୍ଟନାୟକ ଦାୟିତ୍ୱଭାର ଗ୍ରହଣ କରିବାକୁ ଯାଉଥିବା ବେଳେ ଆଜି ସଭାପତିଙ୍କୁ ଦିଲ୍ଲୀ ଡକାଯାଇଛି। ଦଳୀୟ ସଂଗଠନକୁ ନୂଆ ରୂପ ଦେବାକୁ ନକ୍ସା ପ୍ରସ୍ତୁତ ହେଉଥିବା ବେଳେ ଏ ସମ୍ବନ୍ଧରେ ଆଲୋଚନା ପାଇଁ ଆଜି ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଶରଦ ପଟ୍ଟନାୟକ। ସେଠାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସାଂଗଠନିକ ବିଷୟରେ ଆଲୋଚନା କରିବା ସହିତ 2024 ସାଧାରଣ ନିର୍ବାଚନ ପାଇଁ ରୋଡ୍ମ୍ୟାପ୍ ସମ୍ପର୍କରେ ଆଲୋଚନା କରିବେ। ତେବେ ଦେଖିବାକୁ ବାକି ରହିଲା ଶରଦଙ୍କ ଅଧ୍ୟକ୍ଷତାରେ ଦଳ କେତେ ସଫଳ ହେଉଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।